চুকির କେତେ ସମୟ ନିରବ ହେଇକି ବସୁଛୁ ମୋ ସବୁ ବାପାମାନେ ସବୁ ଦେଖିବେ ଏଇ କଥା କହିବେ ଯେଉଁ ସାରଙ୍କୁ ଆଜି ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦଉଛୁ ତମାନେ ମୁଁ ପଶିଲା ବେଳକୁ କହୁଛ ନା ଆମକୁ ଭଲ ଲାଗୁନି ମୁଁ କାହାକୁ ପଚାରୁଥିଲି ମୁଁ କହିଲି ତୋ ମନ କାହିଁ ଦୁଃଖ ନା ଆମ ସାରକୁ ଆଜି ବିଦାୟ ଦେଇଯାଉଛି ମୁଁ କହିଲି ବିଦାୟ ଦିଆହବ ନା ନା ସାରଙ୍କୁ ଆମେ ଛାଡ଼ିବାନି এই টাইপর কথাগুলো পটিয়া ଛୁଆମାନେ ମୋତେ କହୁଛନ୍ତି ଯାହା ହଉ ଆଜି ଆମ ସମସ୍ତଙ୍କ ପାଇଁ ଦୁଃଖ ଯେତିକି ଖୁସି ବି ସେତିକି ଦୁଇ ଜଣ ବ୍ୟକ୍ତିଙ୍କୁ ଆମେ ଏଠି ସମ୍ବୋଧନ କରିବୁ ଜଣେ ହେଉଛନ୍ତି ସେବା ନିବୃତ୍ତ ଆଉ ଜଣେ ହେଉଛନ୍ତି ସେବା ବିସ୍ତାପିତ ତେଣୁ ସେଇ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ଏ ସମ୍ବର୍ଦ୍ଧନା ଏଥିରେ ଆମ ମନରେ ଉପସ୍ଥିତ ଅଛନ୍ତି ସେ ବିଦ୍ୟାଳୟର ଯେ ପ୍ରଧାନ ଶିକ୍ଷିକା ମମତା ଆପା ଏବଂ ଏ ବିଦ୍ୟାଳୟର ଭାଗ୍ୟ ଭବିଷ୍ୟତ ସହିତ ଯାହାଙ୍କର ସବୁବେଳେ ସମ୍ପର୍କ ସେଲ୍ସ ମ୍ୟାଡ଼ାମ ଏବଂ ବିଶିଷ୍ଟ ସାମ୍ବାଦିକ ଅଂଶୁମାନ ରାଉତ ଏବଂ ସିଆର୍ସି ଆପଣଙ୍କର ଯେଉଁ ଏସ୍ଏମ୍ସିର ମେମ୍ବରମାନେ କମିଟିର ସମସ୍ତ ସଦସ୍ୟମାନେ ସମସ୍ତେ ଆମେ ମିଳିତ ହେଇକି ଆଜି ଭଳି ଦିନକୁ ଆମେ କ'ଣ ସେଟା କୁହାଯିବ ମୁଁ ବୁଝିପାରୁନି ଯେ ଦୁଃଖରେ କି ସୁଖରେ ଯେଉଁ କଥାଟିକୁ ଆପଣମାନେ ବୁଝିବେ ଯେଉଁଠି ଦୁଃଖ ନିଶ୍ଚୟ ଦୁଃଖ ଭିତରେ ଆମେ ସୁଖର ଅନୁଭବ କରିବା ଆଉ ସେଇ ଅବସରରେ ଆମେ ସମସ୍ତେ ନୀରବ ରହିବା ଏବଂ ସାରଙ୍କ କଥା ଟିକେ ଶୁଣିବା ଏବଂ ଯେଉଁ ମହିଳା ଜଣକ ପିଲାମାନେ ଯେଉଁ ମହିଳା ଜଣକ ଏଠାରେ ଅବସ୍ଥାପିତ ହୋଇ ତୁମମାନଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେଇ ତୁମର ଦୁଃଖର ସୁଖର ସାଥୀ ହୋଇ ତୁମମାନଙ୍କର ସମସ୍ତ ପ୍ରକାର ସେବା କରିକି ଆଜି ସେ ସେବାରୁ ବିରତ ହେଉଛନ୍ତି ଆଉ ତାଙ୍କୁ ତୁମେ ଏଠି ଦେଖିବାକୁ ପାଇବନି ଯଦିଓ ଆଉ ଜଣେ ସାରଙ୍କୁ ଆମେ ସେବା କରିଛୁ ସେ ଅନ୍ୟତ୍ର ଯାଇ ସେବା କରୁଛନ୍ତି ଏଠି ସେବା ଦେଇଛନ୍ତି କିନ୍ତୁ ସେ ସାର ମଧ୍ୟ ତମମାନଙ୍କର ଏଇ ଅମଳିନ ହସ ଆଖି ଏଗୁଡ଼ା ସବୁକୁ ସେ ଛାଡ଼ିକି ଯିବା ପାଇଁ ରାଜି ନୁହନ୍ତି ଅତଏବ ସେ ଯେଇଠି ଗଲେ ବି ଏଠି ଅଛନ୍ତି ଆଜି ତାଙ୍କୁ ଯେଉଁ ସମ୍ବର୍ଦ୍ଧନା ବିଦାୟ ଆକାରରେ ଦିଆହେଉଛି ଅପା ଭାଇମାନେ ସମସ୍ତେ ଏମିତି ଯେ ଆମେ ତାଙ୍କୁ ଗୋଟେ ସରକାରୀ ନିୟମ ଅନୁସାରେ ଆମେ ତାକୁ ବିଦାୟ ଦେଉଛୁ କିନ୍ତୁ ଆମେ ହୃଦୟରୁ ବିଦାୟ ଦେଉଛୁ ଓ ଏଇଭଳି କାର୍ଯ୍ୟକ୍ରମକୁ ଆମେ খুব কম সময় ভিতরে সারিবা কারণ তুমি ছোট ছোট পিলামানে আমি भी बहुत दूर आसु ଯିବା ଏବେ ଆମେ ସମ୍ବର୍ଦ୍ଧନା କରି ସାରିକି ତାପରେ ବକ୍ତବ୍ୟ ଯେ ଯାହା ଦେବା କଥା ବର୍ତ୍ତମାନ ଆମେ ମ୍ୟାଡାମକୁ ଆଗେ ସମ୍ବର୍ଦ୍ଧନା କରିବା ସୁଗମଣି ପ୍ରଧାନ ମାନପତ୍ରଟା ପଢ଼ିବେ ମାନପତ୍ର